ଏ ଅଞ୍ଚଳରେ ସବୁଠୁ ବଡ଼ ସମସ୍ୟା ହେଉଛି ପିଇବା ପାଣିର ସମସ୍ୟା। ପିଇବା ପାଣିର ସମସ୍ୟା ସବୁଠୁ ବଡ଼ ସମସ୍ୟା ପିଇବା ପାଣିର ସମସ୍ୟା ସବୁଠୁ ବଡ଼ ସମସ୍ୟା ପିଇବା ପାଣିର ସମସ୍ୟା। ମହାନଦୀ କୂଳରେ ପାଣି ମିଳୁନି, ପାଣି ପାଇଁ ଲୋକେ ଡହଳ ବିକଳ। ଆଉ ଏକଥା କହୁଛନ୍ତି ଖୋଦ ରାଜ୍ୟ ସରକାରଙ୍କ ପାନୀୟ ଜଳ ଯୋଗାଣ ବିଭାଗର କ୍ୟାବିନେଟ୍ ମନ୍ତ୍ରୀ। ଆଉ ମହାନଦୀ ଆଖପାଖ ଅଞ୍ଚଳରେ ଅଣମୌସୁମୀ ସମୟରେ କେମିତି ଜଳ କଷ୍ଟ ତାହା ପ୍ରମାଣ କରୁଛନ୍ତି ଖୋଦ ବିଜେଡି ସରକାରର ପାୱାରଫୁଲ ମନ୍ତ୍ରୀ ପ୍ରତାପ ଜେନା। ହେଲେ ମହାନଦୀ ସମସ୍ୟାର ସମାଧାନ ପାଇଁ କିନ୍ତୁ ଆଗେଇ ଆସୁନାହାନ୍ତି ସରକାର। ବିଜେଡି ସରକାରର ନିରବତାକୁ ନେଇ ସାରା ରାଜ୍ୟରେ ଅସନ୍ତୋଷ ପ୍ରକାଶ ପାଇଥିବା ବେଳେ ବିଜେଡିର ପୋଲ ଖୋଲିଛନ୍ତି ବଲାଙ୍ଗୀର ବିଧାୟକ ନରସିଂହ ମିଶ୍ର। ଆଉ କହିଛନ୍ତି ଶିଳ୍ପ ସଂସ୍ଥାଠାରୁ ଚାନ୍ଦା ନେଇ ବିଜେଡି ଚୁପ୍ ବସିଛି, ଆଉ ମହାନଦୀ ସମସ୍ୟାର ସମାଧାନ ଚାହୁଁନାହାନ୍ତି ମୁଖ୍ୟମନ୍ତ୍ରୀ। ଏବଂ ସେଇ ଶିଳ୍ପପତିମାନଙ୍କର ଶିଳ୍ପ ଓଡ଼ିଶାରେ ବି ଅଛି, ଓଡ଼ିଶାରେ ବି ସେମାନେ ବ୍ୟବହାର କରୁଛନ୍ତି। ଏବଂ ଯେହେତୁ ବିଜେଡି ସରକାର ବିଜେଡି ଦଳ ତାଙ୍କନୁ ସବୁ ଲାଭ ପାଉଛେ, ସେଥିଲାଗି ସେ ସ୍ୱର ଉତ୍ତୋଳନ କରିବା ଲାଗି ନାଇଁ ଚାହୁଁଛି, ସ୍ୱର ଉତ୍ତୋଳନ କରିବା ଲାଗି ନାଇଁ ଚାହୁଁଛି। ମହାନଦୀ ଶୁଖିଗଲାଣି, ଶୁଖା ସୋଡ଼ାରେ ବାଲି ହିଁ ବାଲି, ଚାଷବାସ ଉଜୁଡ଼ି ଗଲାଣି, ଲୋକଙ୍କ ମଧ୍ୟରେ ଦେଖାଦେଲାଣି ଅସନ୍ତୋଷ। ବ୍ରଜରାଜନଗର ଉପନିର୍ବାଚନରେ ମହାନଦୀ ପ୍ରସଙ୍ଗକୁ ନେଇ ହରଡ଼ ଘଣାରେ ବିଜେଡି ଦଳ। ନେତୃତ୍ୱଙ୍କ ଭୟରେ କେହି ମୁହଁ ଖୋଲୁନଥିଲେ ହେଁ ମହାନଦୀ ଶୁଖିଯିବାକୁ ସ୍ୱୀକାର କରିଛନ୍ତି ଶାସକ ଦଳର ବଡ଼ ବଡ଼ ନେତା। ଆଉ ମହାନଦୀ ଶୁଖିଗଲେ ଏହା ରାଜ୍ୟ ପାଇଁ ବଡ଼ ବିପଦ ବୋଲି ଖୋଦ ବିଜେଡି ନେତାମାନେ କହିବା ପରେ ଏବେ ରାଜ୍ୟ ରାଜନୀତିରେ ସୃଷ୍ଟି ହୋଇଛି କମ୍ପନ। ଆଉ ଖୋଲିଯାଇଛି ମହାନଦୀକୁ ନେଇ ବିଜୁ ଜନତା ଦଳ କରୁଥିବା ନାଟକର ଗୁମର। ଆଉ ପଦାକୁ ଆସିଛି ବିଜେଡିର ଜୀବନରେଖା ବନାମ ଭୋଟ ରେଖାର ଥିଓରି। ଆଉ ଶିଳ୍ପ ସଂସ୍ଥାକୁ ପାଣି ଯାଉଥିବା କଥାକୁ ମଧ୍ୟ ସ୍ୱୀକାର କରିଛି ବିଜେଡି। ଆମେ ଚାହୁଁଛୁ ଆମ ଅଞ୍ଚଳରେ ମଧ୍ୟ ଜଳସ୍ରୋତକୁ ଷ୍ଟକ୍ କରି ରଖାଯାଉ, ତାର ସହିତ ନଦୀ ସମ୍ପୂର୍ଣ୍ଣ ଭାବରେ ଶୁଖି ନଯାଉ, ନଦୀର ଏକ ଧାରାବାହିକ ପ୍ରବାହ ମଧ୍ୟ ସମୁଦ୍ର ପର୍ଯ୍ୟନ୍ତ ଯିବା ଦରକାର। ନହେଲେ ଯଦି ସମୁଦ୍ରକୁ ନଦୀକୁ ସମ୍ପୂର୍ଣ୍ଣ ଭାବରେ ଶୁଷ୍କ କରିଦେବେ ତାହେଲେ ବିପରୀତମୁଖୀ ଜଳ ସମୁଦ୍ରରୁ ଆସିକରି ଆହୁରି ବିପର୍ଯ୍ୟୟ ସୃଷ୍ଟି କରିବାର ମଧ୍ୟ ଅନେକ ବିଶେଷଜ୍ଞ ମତ ଦେଉଛନ୍ତି। ଇଣ୍ଡଷ୍ଟ୍ରିଆଲ ପାଣି ଦେବାଟା ଅପରାଧ ନୁହେଁ ଏବଂ ସେତେବେଳେ ପ୍ରୋଜେକ୍ଟରେ ବି ଥିଲା, ତେଣୁ ବର୍ତ୍ତମାନ ଯେତେ ଆମର ସେଇଭଳିଆ ହୀରାକୁଦ ପରେ ଆଉ କୌଣସି ପ୍ରୋଜେକ୍ଟ ହେଇନି। ଏ ହେଉଛି ଛତିଶଗଡ଼ ଓଡ଼ିଶା ସୀମାନ୍ତ ସୁଖାସୁଡ଼ା। ମହାନଦୀ ଶୁଖିଯିବା ପ୍ରତିବାଦରେ ବିଜେପିର ହାଲା ବୋଲ, ରାଜ୍ୟ ସରକାରଙ୍କ ଉପରେ ସିଧା ସିଧା ହମଲା। ମହାନଦୀକୁ ମା ବୋଲି କହୁଥିବା ନବୀନ ସରକାର ଏବେ ମହାନଦୀ ପ୍ରତି ସାବତ ମାଆର ମନୋଭାବ କାହିଁକି ବୋଲି ଦଳ ପ୍ରଶ୍ନ କରିଛି। ମନ୍ତ୍ରୀ ବିଧାୟକମାନେ ଥିଲେ ଏବଂ ମହାନଦୀ ଓଡ଼ିଶାର ଜୀବନରେଖା, ମହାନଦୀ ମୋର ମା, ମହାନଦୀ ପାଇଁ ମୁଁ ଜୀବନ ଉତ୍ସର୍ଗ କରିବି, ଯେଉଁ ଯେଉଁ କଥା ସେ କହିକି କରେ, ସାତଟି ବେରେଜ୍ ନିର୍ମାଣ ହେବ, ମହାନଦୀର ପାଣି ଚାଷୀର କ୍ଷେତକୁ ଆସିବ, ଏଠି କଲେଜ ବିଦ୍ୟାଳୟ ପ୍ରତିଷ୍ଠା ହେବ, 19 ମୌଜାର ବହୁତ ପ୍ରକାର ଡେଭଲପମେଣ୍ଟର ସୁନେଲି ସ୍ୱପ୍ନ ଦେଖାଇଲେ। କିନ୍ତୁ ସୁଖାସୋଡ଼ା ଗାଁରେ ଆମେ ଯେଉଁ ବସିଥିଲୁ, 19 ମୌଜାର ଲୋକ କହିଛନ୍ତି କୁଆଡ଼େ ଗଲା ସେ 4 ବର୍ଷ ତଳେ ଯେଉଁ କଥା ମୁଖ୍ୟମନ୍ତ୍ରୀ କହିଥିଲେ। ଏହି ଦୃଶ୍ୟ ଦେଖନ୍ତୁ, ଏହା ହେଉଛି 2019 ସାଧାରଣ ନିର୍ବାଚନ ପୂର୍ବର ବିଜେଡିର ମହାନଦୀ ପାଇଁ ମହାସଂଗ୍ରାମ। ଖୋଦ ଦଳର ମୁଖିଆ ନବୀନ ପଟ୍ଟନାୟକ ବି ସାମିଲ ହୋଇଛନ୍ତି। ଏକାଧିକ ନେତା ମନ୍ତ୍ରୀ ମହାନଦୀ ପାଇଁ ଗର୍ଜନ କରୁଛନ୍ତି, ଶୋଭାଯାତ୍ରା ବି କରୁଛନ୍ତି, କେଉଁଠି କଳସ ଭାଙ୍ଗୁଛନ୍ତି ତ ଆଉ କେଉଁଠି ଗ୍ରୀନ ମହାନଦୀ ନାଁରେ ପଦଯାତ୍ରା କରୁଛନ୍ତି, ରାସ୍ତାଘାଟରେ ପ୍ରତିବାଦ କରୁଛନ୍ତି। ଆଉ ଶେଷ ରକ୍ତବିନ୍ଦୁ ଥିବା ଯାଏଁ ବିଜେଡି ମହାନଦୀ ପାଇଁ ଲଢ଼ିବ ବୋଲି ଆହ୍ୱାନ କରିଥିଲେ ହେଁ ଏବେ କିନ୍ତୁ ସବୁ ଚୁପ୍। ଆଉ ହାଇକମାଣ୍ଡଙ୍କ ଭୟରେ ସବୁ ସତ ଜାଣିଥିଲେ ହିଁ ଓଡ଼ିଶାର ସ୍ୱାର୍ଥରେ ମୁହଁ ଖୋଲୁନାହାନ୍ତି ବିଜେଡିର ବିଧାୟକ ଓ ସାଂସଦ। ବ୍ରେନପୁର ସହ ଝାରସୁଗୁଡ଼ାରୁ ସୁରେନ୍ଦ୍ର ବାରିକ, ରବିନାରାୟଣ ସାହୁ ଓ ସତ୍ରପା ସାମନ୍ତରାୟଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।